ବର୍ତ୍ତମାନର ଯେଉଁ ପରିସ୍ଥିତି, ସବୁଠୁ ବଡ କଥା ହେଉଛି ବାହାରେ ବିଭିନ୍ନ ପ୍ରକାରର ଆପଣଙ୍କୁ କୁହାଯାଉଛି ମାସ୍କ N95 ସିଙ୍ଗିଲ ଲେୟର, ଡବଲ ଲେୟର, ଟ୍ରିପଲ ଲେୟର ଆପଣ ପିନ୍ଧନ୍ତୁ, କିନ୍ତୁ ଆପଣଙ୍କୁ କେହି କହୁନାହାନ୍ତି ଯେ ଆପଣ ଭିତରୁ କେମିତି ମଜବୁତ ହେବେ। ବିଲକୁଲ ଯାହାଙ୍କ ଭିତର ମଜବୁତ ଅଛି ତାଙ୍କୁ ବାହାରେ ମାସ୍କର ସେତିକି ଆବଶ୍ୟକତା ନାହିଁ। ମୋ ଭିତର ଏକଦମ ଦୁର୍ବଳ, ମୋ ବାହାରେ ଯେତେ ମାସ୍କ ପିନ୍ଧିଲେ କଣ ହବ, କେତେବେଳେ ନା କେତେବେଳେ ମତେ ଖୋଲିବାକୁ ପଡିବ। ମୁଁ ଖାଇଲା ବେଳେ ଖୋଲିବି, ମୁଁ ପିଇଲା ବେଳେ ଖୋଲିବି, ମୁଁ ଯେକୌଣସି ସମୟରେ ବି ଦରକାର ପଡିଲେ ଖୋଲିପାରେ। ବାହାରର ମାସ୍କ ପିନ୍ଧିବା ଜରୁରୀ, ଠିକ ଅଛି, ଆବଶ୍ୟକତା ଅଛି ପିନ୍ଧିବା, କିନ୍ତୁ ଭିତରୁ କେମିତି ମଜବୁତ ହବା। ଆପଣ ଚାଲନ୍ତୁ, ବୁଲନ୍ତୁ, ଦୌଡ଼ନ୍ତୁ, ଖେଳନ୍ତୁ, ସନ୍ତରଣ କରନ୍ତୁ, ସାଇକ୍ଲିଂ କରନ୍ତୁ, ଜିମ୍ ଯାଆନ୍ତୁ, ଏ ସବୁ ଗୋଟେ ପଟେ, କିନ୍ତୁ ଯୋଗ ହେଉଛି ଆଉ ଗୋଟିଏ ପଟେ। ଯୋଗ ଦ୍ୱାରା ଆପଣଙ୍କର ଭାଇଟାଲ ଅର୍ଗାନ ଗୁଡିକ ମଜବୁତ ହୁଏ। ଆପଣଙ୍କର 72 କୋଟି 72 ଲକ୍ଷ 10 ହଜାର 201ରୁ ଅଧିକ ଶିରା ପ୍ରଶିରା ଅଛି, ତାକୁ ମଜବୁତ କରେ। ତେଣୁ ଏ ଲଙ୍ଗସ କଥା ଯୋଉ ପଡିଛି, ମ୍ୟାକ୍ସିମମ ଆଟାକ୍ ଲଙ୍ଗସ କୁ ହେଉଛି। ଲଙ୍ଗସ ରେ 7 କୋଟି 30 ଲକ୍ଷରୁ ଉର୍ଦ୍ଧ ଛିଦ୍ର ଅଛି, ଯେମିତି ଆପଣ ସ୍ପଞ୍ଜ ପାଣିକୁ ଟାଣେ ସେମିତି ଅବଶୋଷିତ କରେ ମୁକ୍ତ ବାୟୁକୁ ଲଙ୍ଗସ ର ଛିଦ୍ର ଗୁଡିକ। ତ ସେଗୁଡିକୁ ମଜବୁତ କେମିତି କରିବା? ଆମେ ଆଜି ସିଲିଣ୍ଡର ପାଇଁ ଧାଉଁଛେ, ସିଲିଣ୍ଡର ପାଇଁ ହାହାକାର, କିନ୍ତୁ ଭଗବାନ 2ଟି ସିଲିଣ୍ଡର ଦେଇଛନ୍ତି। ଜୀବନ କାଳରେ ଆମେ କେତେ ଥର ଲମ୍ବା ନେଇଛେ ଯଦି ପଚରାଯାଏ? ନୀଳିମା ମ୍ୟାଡମ, ଆପଣ ଅନେକ ଭାଇ ଭଉଣୀଙ୍କୁ ଦେଖିବେ ଯେ ସେମାନଙ୍କ ଜୀବନରେ ଥରେ ବି ସେ ଲମ୍ବା ନେଇନଥିଲେ। ଏଇ ଯେମିତି ଇଏ ହଉଛି ଭସ୍ତ୍ରିକା, ଏମିତି ଯଦି 50ଟି ଶ୍ଵାସ ଆପଣ ଦୀର୍ଘ ନେଇଯାଆନ୍ତି, ଗୋଟିଏ ଶ୍ଵାସରେ ଆପଣ 3000ରୁ 4000 ML ଅକ୍ସିଜେନ ଅଧିକା। ଅର୍ଥାତ୍ ସେ ତ ଅଧିକାରୀ, ଘରେ ବସି ଆମେ ଆରାମସେ ଏଗୁଡ଼ିକ କରିପାରିବା, ଯୋଉଟା କି ଆମ ଶରୀରର ମାନେ ଯୋଉ କହନ୍ତି ଯାହା ଆପଣ କହିଲେ କି ଯୋଉ ପ୍ରକ୍ରିୟା ରହିଛି ତାକୁ ମାନେ ଇମ୍ୟୁନିଟି ସିଷ୍ଟମ ଯୋଉ ଆମେ କଥା କହୁଛେ ତା ଆହୁରି ଅଧିକ ହବ, ଏବଂ ଆମେ ସହଜରେ ବି କରିପାରିବା, କୁଆଡ଼େ ବି ଆମେ ଯାଇପାରିବା, କୌଣସି ସିଲିଣ୍ଡର ପଛରେ ଆମର ଧାଇଁବା ଦରକାର ନାହିଁ। ନିଶ୍ଚିତ ଭାବରେ ତା ସହିତ ଭସ୍ତ୍ରିକା, ଏକୁ ଭସ୍ତ୍ରିକା କୁହାଯାଏ ମ୍ୟାଡମ, ଆଉ ଦ୍ୱିତୀୟ ହେଉଛି ଅନୁଲୋମ ବିଲୋମ। ଆଜ୍ଞା, ବାମରେ ନେଲେ, ଡାହାଣରେ ଛାଡ଼ିଲେ, ଡାହାଣରେ ନେଲେ, ବାମରେ ଛାଡ଼ିଲେ, ଇଏ ଗୋଟିଏ ଥରର ପ୍ରକ୍ରିୟା। ଏମିତି 30ରୁ 50 ଥର ସକାଳେ ସନ୍ଧ୍ୟାରେ ଆପଣ 10-10 ମିନିଟ ଆକୁ କରନ୍ତୁ, ମ୍ୟାକ୍ସିମମ ଇନଟେକ୍ ଅଫ୍ ଅକ୍ସିଜେନ ହେଇଯାଏ, ଏବଂ ଆପଣଙ୍କ ଶରୀର ଆବଶ୍ୟକ କରୁଥିବା ଅକ୍ସିଜେନ ଲେବୁଲକୁ ଇଏ ବ୍ୟାପକ ଭାବରେ ବଢେଇଥାଏ। ଯେତେ ପ୍ରକାର ଆପଣ ପ୍ରୋନ ବିଷୟରେ ଏବେ ଶୁଣୁଥିଲେ, ଅଭିଷେକ ଭାଇ କହୁଥିଲେ ଆପଣଙ୍କୁ ସେ ବିଷୟରେ, ସେ ଯେତେବେଳେ ଆପଣଙ୍କୁ ଏମର୍ଜେନ୍ସି ସିଚୁଏସନ୍ ଆସୁଛି ସେତେବେଳର କଥା, 85ରୁ 90 ଭାଗ ଲୋକଙ୍କୁ ଭେଣ୍ଟିଲେଟର ଆବଶ୍ୟକତା ନାହିଁ, ଅକ୍ସିଜେନ ସିଲିଣ୍ଡରର ଆବଶ୍ୟକତା ନାହିଁ। ସେମାନଙ୍କ ଭିତରେ ସାମାନ୍ୟ ସାମାନ୍ୟ କୋଭିଡର ଲକ୍ଷଣ ଦେଖାଯାଉଛି ବା ତା ଲକ୍ଷଣ ବିହୀନ ସେମାନେ ପୀଡିତ, କିନ୍ତୁ ସେମାନେ ଭୀତସ୍ତ୍ରସ୍ତ, ଭୟଭୀତ, ଏବଂ ସେ ଭୟ କାରଣରୁ ଅଧିକାଂଶ ଲୋକଙ୍କୁ ହାର୍ଟ ଆଟାକ୍ ହେଉଛି। ତେଣୁ ମୁଁ ଗୋଟିଏ ଦୁଇଟି କଥା ଏଥିରେ କହିବାକୁ ଚାହିଁବି, ଏ ସାଧାରଣ ସର୍ଦ୍ଦି କାଶ ଠାରୁ ଏହା କିଛି ବି ଭିନ୍ନ ନୁହେଁ। ଯଦି ଆମର ରେଜିଷ୍ଟାନ୍ସ ପାୱାର, ରୋଗ ପ୍ରତିରୋଧକ ଶକ୍ତି ମଜବୁତ ରହିଛି, ତାହେଲେ ଆମର ଏହା କୌଣସି କ୍ଷତି କରିବ ନାହିଁ। ବିଗତ ମାର୍ଚ୍ଚ 22 ତାରିଖ ଠାରୁ ନୀଳିମା ମ୍ୟାଡମ, ଆଜି ଏପ୍ରିଲ ଶେଷ ସପ୍ତାହରେ ଆମେ ଉପନୀତ, ବର୍ଷେ ମାସେ ଆମେ ଅତିକ୍ରମ କରିସାରିଲେଣି, ଏବଂ ଫର ୟୋର କାଇଣ୍ଡ ଇନଫର୍ମେସନ ଆପଣଙ୍କ ସୂଚନା ପାଇଁ ମୁଁ ଜଣେଇ ଦଉଛି, ଗୋଟେ ଦିନ ବି ମୁଁ ଘରେ ବସି ନାହିଁ, ଗୋଟିଏ ଦିନ ବି ମୋର କର୍ମରେ କୋଉଠି ବାଧା ଉତ୍ପନ୍ନ ନାହିଁ ହେଇନାହିଁ। ଯଦି ବି ମତେ କେତେବେଳେ କୋଭିଡ ଆକ୍ରାନ୍ତ ମୁଁ ହେଇଥିବି, ମୁଁ ଜାଣିନାହିଁ, କାହିଁକିନା ଏହା ମତେ କୌଣସି ପ୍ରକାର ପ୍ରଭାବିତ କରିପାରି ନାହିଁ।